ଛୁଉଁ ଛୁଉଁ ଚାଲିଯିବ ଜୀବନ। ମୃତ୍ୟୁ କେତେବେଳେ ଆସେ, କେହି ଜାଣିନଥାନ୍ତି। ତେବେ କାହାକୁ ଛୁଇଁଦେଲେ କି କାହାକୁ ଧରିଦେଲେ ମୃତ୍ୟୁ ହୁଏ ବୋଲି ଜାଣିଛନ୍ତି କି? ବାପରେ ବାପ, କି ଭୟଙ୍କର ପକ୍ଷୀ! ଏତେ ବିଷାକ୍ତ ପକ୍ଷୀ! ଆପଣ ଭାବୁଥିବେ, ଏକ ପକ୍ଷୀ ବିଷାକ୍ତ କେମିତି ହୋଇପାରିବ? ଆଜ୍ଞା ହଁ, ଦୁନିଆରେ ଏମିତି ବି କିଛି ପକ୍ଷୀ ଅଛନ୍ତି, ଯାହାକୁ ଛୁଇଁବା ମାତ୍ରେ ଚାଲିଯିବ ଜୀବନ। ଡାଇନିସ୍ ନାମକ ଜଣେ ବିଶେଷଜ୍ଞ ଏଭଳି ଦୁଇଟି ପକ୍ଷୀକୁ ଚିହ୍ନଟ କରିଛନ୍ତି, ଯାହାଙ୍କ ପରରେ ରହିଛି ଭୟଙ୍କର ବିଷ। ଏହି ପକ୍ଷୀ ଖୁବ୍ ବିପଦଜନକ। ସାଧାରଣ ଭାବେ ଦେଖାଯାଉଥିବା ପକ୍ଷୀଙ୍କ ସହ ସେମାନେ ସମାନ ନୁହନ୍ତି। ସେମାନଙ୍କୁ କେହି ଘରେ ରଖି ଖାଇବାକୁ ବି ଦିଅନ୍ତି ନାହିଁ। ତାଙ୍କ ପରରେ ନ୍ୟୁଟ୍ରେକ୍ସନ୍ ନାମକ ବିଷ ରହିଛି। ନ୍ୟୁଗିନି ଜଙ୍ଗଲରେ ଏହି ପକ୍ଷୀ ଦେଖାଯାଆନ୍ତି। ବିଷ ଆହରଣ କରି ସେମାନେ ନିଜକୁ ଅଧିକ ବିଷାକ୍ତ ମଧ୍ୟ କରିଥାନ୍ତି। ଏହା ସହ ନିଜ ପାଇଁ ପରରେ ବିଷ ସଂଗ୍ରହ କରି ରଖିଥାନ୍ତି। ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍ ଅଫ୍ ଡେନମାର୍କର କୁନ୍ ଜନ୍ସ ଏନେଇ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନିକଟ ଅତୀତରେ ଏକ ଜଙ୍ଗଲ ଟ୍ରିପ୍ରେ ଯାଇଥିବା ବେଳେ ଆମେ ଏହା ଜାଣିବାକୁ ପାଇଛୁ। ଏହା ହେଉଛି ଘରଚଟିଆ ପ୍ରଜାତିର ପକ୍ଷୀ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସେମାନଙ୍କ ବଂଶଜ ରହିଥାନ୍ତି। ଏହି ବିଷାକ୍ତ ପକ୍ଷୀକୁ ପଚିସେଫ୍ଲା ସ୍ଲୋଗଲିଓ ରିଫିନୁଚା ବୋଲି କୁହାଯାଏ। ଦକ୍ଷିଣ ଓ ମଧ୍ୟ ଆଫ୍ରିକାରେ ଦେଖାଯାଉଥିବା ଡାର୍ଟ ଫ୍ରଗ୍ ଯେଉଁ ବିଷ ରହିଥାଏ, ତାହା ଏହି ପକ୍ଷୀଙ୍କ କ୍ଷେତ୍ରରେ ମଧ୍ୟ ରହିଛି, ଯାହାକୁ ଛୁଇଁବା ମାତ୍ରେ ମଣିଷର ଜୀବନ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ବିଷ ସାରା ବିଶ୍ୱରେ ବୃଦ୍ଧି ପାଉଥିବା ଦେଖାଯାଉଛି, କାରଣ ଏହାକୁ ନେଇ ଦୀର୍ଘଦିନ ଧରି ରିସର୍ଚ୍ଚ ଚାଲିଛି। ଏହି ପକ୍ଷୀଙ୍କ କ୍ଷେତ୍ରରେ ବାତ୍ରାଚୋଟକ୍ସିନ୍ସ ଓ ନ୍ୟୁରୋଟକ୍ସିନ୍ସ ନାମକ ବିଷ ଦେଖାଯାଏ। ଏହା ଅଧିକ ମାତ୍ରାରେ ସେମାନଙ୍କ ପାଖରେ ଗଚ୍ଛିତ ହୋଇ ରହିଥାଏ। ଏହି ବିଷ ଗୋଲ୍ଡେନ୍ ଫ୍ରଗ୍ ଚମଡ଼ାରେ ମଧ୍ୟ ରହିଥାଏ। ଏହାକୁ ଛୁଇଁବା ମାତ୍ରେ କାର୍ଡ଼ିଆକ୍ ଆଟାକ୍ ଆସିବା ସହ ମାଂସପେଶୀ ଦୁର୍ବଳ ତଥା ପଚିବା ଆରମ୍ଭ ହୋଇଥାଏ, ଯାହାଫଳରେ ମଣିଷର ମୃତ୍ୟୁ ପ୍ରାୟ ସୁନିଶ୍ଚିତ ହୋଇଥାଏ। Bureau report, Kailash TV. Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 700 820 7812.